ସେଦିନ ରାତିରେ ମୁଁ ବାହାରକୁ ଉଠିଥିଲି ଏକ ବସିବାକୁ। ସେ ରାସ୍ତା ପଟେ ରମେଶ ମୋତେ ଡାକିଲା, କହିଲା ମୋ ପାଖକୁ ଆ। ମୁଁ ନ ଯିବାରୁ ମୋ ପାଖକୁ ଆଇଲା, ମୋତେ ଜାକି ଧରିକି ମୋ ଛାତି ପାତି ଚିପିକି ମୋ ସୁନା ଭିତରେ ହାତ ପୁରେଇ ଦେଲା। ମୋତେ କହିଲା ମୋ ସହିତ 4, 10, 15 ମିନିଟ୍, ମୁଁ ତୋତେ ଆଣି ଛାଡ଼ିଦେବି। ମୋତେ ଯେଉଁଠୁ କାଟିଲା, ମୁଁ କହିଲି କାଟିଲା କାଟିଲା। ବୋଉ ସେଇଠୁ ଆଇଲା। ବୋଉ କହିଲା ତାକୁ ଛାଡ଼ିଦେ, ତାକୁ କାହିଁ ଧରିଛୁ? ସେଇଠୁ ଏତିକି କହିବା ମାତ୍ରେ ସେ ମୋଟର ସାଇକେଲ ବସି ପଡ଼ିଲା। ତା ସହିତ ଆଉ ଜଣେ ବି ଥିଲା। ମାନେ ସେଦିନ ଏଇ ଯେଉଁ ଘଟଣା, ୟା ପରେ ଆପଣ କରିଥିଲେ କେସ୍ କରିଥିଲେ ପୋଲିସ ଷ୍ଟେସନରେ? ଆଜ୍ଞା। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ପୋଲିସ ବାଲା କିଛି ବି ଶୁଣୁନାହାନ୍ତି। ଏଇ ଆଇଆଇସି କିଛି ବି ଶୁଣୁନାହାନ୍ତି, ଆମ କଥା ବି କିଛି କିଛି ଶୁଣୁନାହାନ୍ତି। ଆଇଆଇସି କିଛି ଶୁଣୁନାହାନ୍ତି, କ'ଣ କହୁଛନ୍ତି? କହୁଛନ୍ତି କେସ୍ ଚାଲିଛି ଚାଲିଛି ବି। ସେ ଆଇଆଇସି ବି ଲାଞ୍ଚ ବି ନେଇଛନ୍ତି। ରମେଶ ବେହେରା ତ ନା? ଆଜ୍ଞା। ସେ କ'ଣ କରେ ରମେଶ ବେହେରା? ସେ ପାନ ଦୋକାନ କରୁଛି। ପାନ ଦୋକାନ କରୁଛି। ସେ ଏବେ ବାହାରେ ବୁଲୁଛି? ଆଜ୍ଞା। ତ ତାକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆରେଷ୍ଟ କରାଯାଇ ନାହିଁ? ନାଇଁ। ତାକୁ ସେଦିନ ଯେଉଁ ନେଇଥିଲେ ଥାନାରୁ ଛାଡ଼ି ଦେଇଥିଲେ? ଆଜ୍ଞା। ଏବେ ସୁଦ୍ଧା ସେ ବାହାରେ ବୁଲୁଛି? ଆଜ୍ଞା। ତ ଯେଉଁ ପୋଲିସ ଆସୁଛନ୍ତି, ଏବେ ସୁଦ୍ଧା ଆପଣଙ୍କ ଘରକୁ ଆସିଲେଣି, କିଛି ଇନକ୍ୱାରି କରିବା ପାଇଁ ଆସିଲେଣି? ହଁ, ଆଇଥିଲେ। ଆସି କ'ଣ କହିଲେ? ସେ କହିଲେ ଯେ କହିଲେ ତୁମେ କେଉଁଠି ଏକ ବସିଥିଲ, କ'ଣ କରୁଥିଲ? ମୁଁ ସେଇଠୁ କହିଲି, ମୁଁ କହିଲି ମୁଁ ସେଇଠି ଏକ ବସିଥିଲି, ସେ ମୋତେ ଆସି ସେଇଠି ଡାକିଲା। ଆଚ୍ଛା, ଡାକିଲା ଯେତେବେଳେ ତମେ କ'ଣ ତମେ ଗଲ ନା ସେ ନିଜେ ଆସିଲା? ସେ ନିଜେ ଆସିଲା। ସେ ନିଜେ ଆସିଲା? ଆଜ୍ଞା। ଆଚ୍ଛା, ତ ତାପରେ ପୋଲିସ ତାପରେ କ'ଣ କହୁଛନ୍ତି? ପୋଲିସ ଆଉ ଆଉ କ'ଣ ପଚାରିଲେ ପୋଲିସ? ପୋଲିସ ପଚାରିଲେ ଘଟଣା କ'ଣ ହେଇଛି, ଏମିତି ସବୁ ପଚାରିଲେ। ଆଉ ତାପରେ କିଛି ବି ଶୁଣୁନାହାନ୍ତି। ମାନେ କହିସାରିଲା ପରେ ବି କିଛି ଶୁଣୁନାହାନ୍ତି? କିଛି ତ ରିପ୍ଲାଏ ଦେଇଥିବେ ଯେ କେତେ ଦିନ ଲାଗିବ କି ଏମିତି କ'ଣ କରିବ, କିଛି ରିପ୍ଲାଏ ଦେଇନାହାନ୍ତି କିଛି ମାନେ? ନା। କହିନାହାନ୍ତି? ନା। କିଛି ବି କହୁନାହାନ୍ତି? ନା। ତ ତାହେଲେ ଏବେ କ'ଣ କରିବ? ପୋଲିସ ଯଦି ଆମକୁ ନ୍ୟାୟ ନ ଦେଇପାରୁଛି, ତାହେଲେ ଆମକୁ ମନା କରିଦେଉନାହାନ୍ତି, ଆମେ ଆମର ଆତ୍ମହତ୍ୟା କରିଦେବୁ। ଆମର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ? ଆଇଆଇସି କହୁଛନ୍ତି ଇନକ୍ୱାରି ଚାଲିଛି। ଇନକ୍ୱାରି କେତେ ଦିନ ଚାଲିବ? ଆଇଆଇସି କହୁଛନ୍ତି ଯେତେ